ମାନେ କାଣା କି ଆଶା ବିଚାରେ ମୋର ବୁଆ କହିଛି ଇ କ୍ଷେପାଇ ଭଲ କରି ଅଣ୍ଡା ଦେବ ସବୁ ହଟାଇ ଦେବୁ ଆର୍ ବାନ୍ଧବ ବୋଲଛି ଚାରେ ଭଲ କରି ଅଣ୍ଡା ଦେବ ବୋଲେ ଭଲ ତୋର ହେବ ନହେଲେ ସବୁ ଶେଷ ବିଘିରେ ଦେମି ସବୁ ଉଲ୍ଟା ଦେମି ଆର୍ ବାନ୍ଧିକି ସବୁ ଫିକି ଦେମି କେନ୍ଟା କରିବ ଯେ ବୁଆ ଆ ତୋତେ ଏଟା ସ୍ପେସିଆଲ ପୁରିକିମି ତୋର ଅଣ୍ଡା ଗୁଡ଼କେ ଅଲଗେ ଇ ହେ ବୁଆ ଗୋ ଦେଖ ତ ହୁଡ଼ାନ ପଡ଼ଲା କେନ୍ତା ଅଣ୍ଡା ହଉଛନ୍ତି ଯେ ତୁଇ ବି ଗୋଟେ ଦେଲୁ ଅଣ୍ଡା କାଣା ବୋ ପିଲା କେନ୍ତା ଅଣ୍ଡା ଦଉଛନ୍ ଦେଖିଲୁ କିନି କୁକୁରା ମାନେ ମନ ଲାଗ ଲାଗିନି ହୁଡ଼ାନ ପଡ଼ଲା କି ଦେଖିନୁ ହେ ବାଗୁ କିଟ ପକେଇଲା ସଲା ଚୋର ମୁହା ତୋତେ କହିଥିଲି କା ଯେ କୁକୁରା ଭଲ କରି ଯିବୁ ବୋଲିକିରି କେତେ ଲୋକ ଆସିକିରି ବୁହି ନେଇ ଗଲେନ ଜାଣିଲୁ କିନି ଜାଣି କେତେ କୁକୁରା ଅଣ୍ଡା ଅଛେ ବୋଇଲେ ହେନକା ବୋ ବୁହି ନେଇ ଗଲେନ ହୁଁ ତ କେ ରାତି ନି ଶୁଇବ ଭଲ କରି କିଏ କେ ନେଲା କେନ୍ତା ଜାଣିଛି କହ ନି ନେଇଥିବେ ବ କିଏ ମୋତେ ସବୁ ଅଣ୍ଡା ଦରକାର ହେଟା ଆମର କୁକୁରା କେତେ ଆମକୁ ହେସି ଚୁରା ଯାଇଥିଲେ ବୋଲିକିରି ବି ଆମର କୁକୁରା ଚୁରେଇଛ ବୋଲେ ଭଲ କରି ଦେଇଦିଅ ଅଣ୍ଡା ଉଣ୍ଡିକେ ନହେଲେ ତମର ଦେଖବ 13 ବଜେ ଦେମି ଅଣ୍ଡା ଆର କୁକୁରା ଦୁଇଟା ମୋତେ ଦରକାର ନହେଲେ ଦେଖବ କେ ନେଇଯଅ ଅଣ୍ଡା ବୋଇଲେ ଇଏ ମାଗୁ ନେଇଯଅ ନେଇଯଅ ନହେଲେ ନେଇ ଠୋ ବୁଆ ନେଇଗଲେ ନେଇଯଅ ଥରେ ଯଦି ବେଟା ଯଦି ଏଲୁ ବୋଲେ ଆମର ଘରକେ ପୁଜି ଦେବି ନା ତତେ ଦୁଃଖ ମୁଇଁ ଆସ କରିଥିଲି ଆମର କୁକୁରା ବୋଲି ମୋତେ ସଦା ବିଶ୍ୱାସ କରୁଥିଲି ବୋଲସ ବୋହୁ ମୋର ତ ଚୋର ମୁହାଟା ଗୋଟିଏ ତମେ ଜାଣି ଭେଲ ଚୁରେଇ ଯୋଉ ବୋଲା ମୁଁ ଚୁରେଇ ଗଲି ମୋତେ ତ ଜାଣି ଦେବ ନା ଫେର ତା କହିଲା ବୋଲି ଯାଇଥିଲି ଗୋଟିଏ ଶିଖିଦେବ ବୋଲ ତୁଇ ଦେଖ ତ ମୋତେ ଅଣ୍ଡା ଗୋଟେ ବିଣି ଦେଲେ ଚୋର ସାଫ କରିଦେଲେ କି ମୋର ତ ତାର ବୋଧି ସବୁ ବୋହୁ ତାର ଲାଗି ବୋଲିକି ସବୁ ଏତିକି ଧରିଛି କଥାବାର୍ତ୍ତା ନି ହେଲେ ମୁଇଁ ନିଜେ ଚୋର ଚୁରା କାମ କରି ଜାଣୁଛ ତ ମୋତେ ତମେ ଏନ୍ତା ଲୋକେ ନ ତମକୁ କେତେ ବିଶ୍ୱାସ କରିକି ବିହା ହେଇଥିଲେ ଚୋର କାମ କରୁଛ ଯେତେ ବାନ୍ଧି ନେଇଯିବି ବେଲେ ମୁଇଁ ମହା ଉଡ଼ୁଆରେ ପଡ଼ିଯିବି ବୁଆ ଯେ କରୁଛ ଯେ କୁ ମୋର ବୁଆର ବୁଢ଼ୀ ସବୁ ମୋର ବୁଆ କହିଲା ଚୁରା ଆନବୁ ଆଉ ପୋଷିଛୁ ବୋଲ ଦେବୁ ବୋଇଲା ଏ ରୋହି ହେନ୍ତା କାମ କରବୁ କେରେ ବୋଧ ତା ତୋତେ ଅଣ୍ଡା ନି ଚୁର ବୋଲି ମାନିଲୁ ଏଇ ହାଜିନି କେନ୍ତା କରୁ ଆରେ ନା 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 ବହୁ ସବୁ ଅଣ୍ଡା କୁକୁରା ଭାଜିକିରି ଖେଇଦେଲୁ ଇହାଦିନ ତୋର ବୁଆ ନା ଧରିଦେଲୁ ବଲ ମହା ମୁସ୍କିଲ ଲୋକ ବାପରେ ରେ ଇହାଦିନ ମୋଟେ ଠାପ କରୁଛୁ ବଲ ତୁଇ ତ କହିଲୁ ଚୁରେଇ ଆନବୁ ଯା ବୋଇଲୁ ନି କହିବ ମୋର ସଲା ବୁଢ଼ା ତୋତେ ମୋର ପିଏ ବି ମାରିଦେମି ଆଉ ମା।